ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତମ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର ମୋତେ ୟୁଟ୍ୟୁବରେ ଶୁଣୁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ବୃକ୍ଷଠାରୁ ଏକ ପ୍ରେରଣାଦାୟୀ କଥା ଶିଖିପାରିବା, ଯାହାକି ଆମ ନେଗେଟିଭ୍ ଥଟ୍ରୁ ପଜିଟିଭ୍ ଥଟ୍ରେ କନଭର୍ଟ କରିବା ପାଇଁ ନିଶ୍ଚୟ ଆମ ସମସ୍ତଙ୍କୁ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ନେଗେଟିଭ୍ ଥଟ୍ରୁ ବାହାରି ପାରୁନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ ଯେ ବିଷ୍ଣୁ ପୁରାଣରେ ଶିବ ବିଷକୁ ପାନ କରି ଦେବତାମାନଙ୍କୁ ରକ୍ଷା କରିଥିଲେ। ଠିକ୍ ସେମିତି ବୃକ୍ଷ ନିଜେ ବିଷାକ୍ତ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼୍ ଗ୍ରହଣ କରି ପୃଥିବୀକୁ ବିଶୁଦ୍ଧ ଗ୍ୟାସ୍ ବା ଅକ୍ସିଜେନ୍ ଦେଇଥାଏ। ଫ୍ରେଣ୍ଡସ୍, ସେଥିପାଇଁ କୁହାଯାଏ ବୃକ୍ଷ ହିଁ ବନ୍ଧୁ। ଫଟୋସିନ୍ଥେସିସ୍ରୁ ଜଣାଯାଏ ଯେ ବୃକ୍ଷ ବାୟୁମଣ୍ଡଳ ଠାରୁ 6 CO2 ନେଇଥାଏ ବା କାର୍ବନ ଡାଇଅକ୍ସାଇଡ଼୍ ନେଇଥାଏ, 6 H2O ଏବଂ ଲାଇଟ୍ ଥ୍ରୋରେ ଫଟୋସିନ୍ଥେସିସ୍ କରି ଗ୍ଲୁକୋଜ୍ ଆଉ 6 O2 ବା ଅକ୍ସିଜେନ୍ ତିଆରି କରିଥାଏ। ଫ୍ରେଣ୍ଡସ୍, ଯଦି ଏଠାରେ ଆମେ ମନେ କରିବା 6 CO2କୁ, କାର୍ବନ ଡାଇଅକ୍ସାଇଡ଼୍କୁ ଆମେ ନେଗେଟିଭ୍ ଥଟ୍ ଧରିବା ଏବଂ 6 H2O ୱାଟର୍କୁ ପଜିଟିଭ୍ ଧରିବା ଏବଂ ଲାଇଟ୍ ଯେଉଁ ଏନର୍ଜି ଆସୁଛି, ଏହାକୁ ଆମେ ପଜିଟିଭ୍ ଥଟ୍ ଧରିବା, ତାକୁ କନଭର୍ଟ କରୁଛି ଗ୍ଲୁକୋଜ୍ରେ। ଗ୍ଲୁକୋଜ୍ ମଧ୍ୟ ଗୋଟିଏ ATP ବା ଶକ୍ତି। ଏହାକୁ ଆମେ ପଜିଟିଭ୍ ଧରିବା। ଯେଉଁ ଅକ୍ସିଜେନ୍ ବାହାରୁଛି, ଏହାକୁ ପଜିଟିଭ୍ ଧରିବା। ଯଦି ଏଠାରେ ବୃକ୍ଷ ନେଗେଟିଭ୍ ଜିନିଷକୁ ନେଇ କିଛି ପଜିଟିଭ୍ ଜିନିଷ ମିଶାଇ କରି, କିଛି ପଜିଟିଭ୍ ଜିନିଷ ମିଶାଇ କରି ପଜିଟିଭ୍ରେ ପରିଣତ କରୁଛି, ତେବେ ଆମେ ମଧ୍ୟ ଆମ ଲାଇଫ୍କୁ ନେଗେଟିଭ୍ ଥଟ୍ରୁ ବାହାରିବା ପାଇଁ ଆମେ କିଛି ପଜିଟିଭ୍ ଥଟ୍ ମିଶାଇ କରି ନିଶ୍ଚୟ ଆମେ ପଜିଟିଭ୍ରେ ପରିଣତ ହୋଇପାରିବା। ଫ୍ରେଣ୍ଡସ୍, ଏଥିରୁ ଆମେ ଶିକ୍ଷା ପାଇପାରିବା। ଫ୍ରେଣ୍ଡସ୍, ଏମିତି ଗଛ ନାହିଁ ଯାହାକି ଔଷଧରେ ପ୍ରୟୋଗ କରାଯାଏନି। ଏମିତି ଗଛ ନାହିଁ ଯାହା ମନୁଷ୍ୟର ଉପକାର ଆସେ ନାହିଁ। ବୃକ୍ଷର ମହତ୍ତ୍ୱ ଅନେକ ରହିଛି। ସେ ଆମକୁ ଫୁଲ, ଫଳ, ଛାଇ, ଡାଳ ଇତ୍ୟାଦି ଦେଉଛି। ବର୍ଷା ସୃଷ୍ଟି ହେବାରେ ସାହାଯ୍ୟ କରିଛି। ମୃତ୍ତିକା ସଂରକ୍ଷଣରେ ହେବାରେ ସାହାଯ୍ୟ କରୁଛି। ଗଛର ପ୍ରତ୍ୟେକ ଅଂଶ ମନୁଷ୍ୟର ଉପଯୋଗ ହୋଇପାରୁଛି। ଖାଦ୍ୟ ପ୍ରସ୍ତୁତି ମନୁଷ୍ୟ କରିଥାଏ। ତେଣୁ ବୃକ୍ଷକୁ ଆମେ ସମସ୍ତେ ଦେବତା ଭାବି ପୂଜା ମଧ୍ୟ କରିଥାଉ। ତେଣୁ କୁହାଯାଏ ବୃକ୍ଷ ହିଁ ଜୀବନ। Save tree, save earth। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।